ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା, ରୂପା ଅଳଙ୍କାର ଗୁଡ଼ିକୁ ଘରେ ସହଜ ଉପାୟରେ କେମିତି ଆମେ କ୍ଲିନ୍ କରିପାରିବା। ଏ ପ୍ରୋସେସ୍ଟି ଜାଣିବା ଏବେ। ମୁଁ ଏଇ ଉପାୟରେ ସବୁ କରେ, ଘରେ କ୍ଲିନ୍ କରିଦିଏ। ତ ଚାଲନ୍ତୁ ଜାଣିବା। ଗୋଟେ ପାତ୍ର ନେଇଯିବା। ତ ସେଥିରେ ଆମେ କ'ଣ କରିବା? ଖାଇବା ସୋଡ଼ା, ଯେଉଁଟା ଆମେ ଘରେ ବ୍ୟବହାର କରନ୍ତି, ପକାଇବା। ଚା ପତି ଆଉ ଆମେ ବାସନ ମଜା ଲିକ୍ୱିଡ଼ ଯେଉଁଟାକୁ ବ୍ୟବହାର କରୁଛନ୍ତି, ସେଇଟା ପକାଇଦେବେ ଟିକେ। ସର୍ଫ ବି ପକାଇ ପାରିବେ, ନହେଲେ ଏଇଟା ନ ପକାଇଲେ। ତ ଏଥିରୁ ଟିକେ ପକାଇଦେବେ, ପାଣି ଦେଇଦେବେ। ପାଣି ଦେଇଦେଇକି ଟିକେ ତାକୁ ଫୁଟିବା ପାଇଁକି ବସେଇଦେବେ। ତ ଫୁଟେଇଦେବେ। ଫୁଟିଗଲା ପରେ କ'ଣ କରିବେ? ଫୁଟିବା ପାଇଁ ଛାଡ଼ିଦେବେ କିଛି ସମୟ ପାଇଁକି। ସେ ଫୁଟିଗଲା ପରେ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବେ। ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଟିକେ ଥଣ୍ଡା ହେଇଗଲେ ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ, ଦେଖନ୍ତୁ, ବ୍ରସ୍ ସାହାଯ୍ୟରେ ସେ ଏମିତି ଘଷି ଘଷିକି ତା'ର ଯେତକ ମଳି ଲାଗିଥିବ ନା, ସେଟାକୁ କ୍ଲିନ୍ କରିଦେବେ। ତାପରେ ମଝିରେ ଦେଖନ୍ତୁ, ଗୋଟେ ରୂପା କଡ଼ା ବି ପଳେଇ ଆସିବ, କାରଣ ମୋ ପୁଅ ଆଣିକି ପକାଇ ଦେଇଛି। କହିଲା, "ମାମା, ମୋ ରୂପା କଡ଼ାଟା ସଫା କରିଦିଅ।" ପକାଇ ଦେଇଛି। ତ ମୁଁ ସେଇଥିରେ ପକାଇଦେଲି, ଆଉ ଫୁଟେଇନି ତାକୁ। ଆଉ ଏସବୁକୁ କ୍ଲିନ୍ କରିଦେବେ ଏମିତି ସଫା କରିକି। ତାପରେ ଧୋଇଦେବେ ଆଉ ଗୋଟେ କପଡ଼ା ସାହାଯ୍ୟରେ ତା ପାଣି ଗୁଡ଼ା ଟିକେ ଛଡ଼େଇଦେବେ। ଦେଖିବେ କେତେ କ୍ଲିନ୍ ହେଇଯିବ। ଆଗରୁ ଏଗୁଡ଼ା ମୁଁ ବହୁତ ଆଗୁ, ମାନେ ବହୁତ ଦିନ ବି ହେଇନି, ମୁଁ ଆକୁ କ୍ଲିନ୍ କରିଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଯଦି ଏଇ ପ୍ରୋସେସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଘରେ ଟ୍ରାଏ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।